ଗାଡ଼ି ସାବରେ ବସିଥିଲି ଛାଡ଼ି ଯାଇ କ'ଣ ଗାଣ୍ଡୁ କରୁ କ'ଣ ଗାଣ୍ଡୁ ତୋର ଯୋଉ କାମ ମୁଁ ଜାଣିଛି ଆଚ୍ଛା ସେ ନାଚି ନାଚିଆରେ ଖୁସିର କାରଣ କ'ଣ ଟିକେ କହନି ବାପା ହେଇ ମୁଁ କାହିଁ ଏତେ ଖୁସି ଜାଣିନି ସତରେ ଜାଣିନି ଟିକେ କହି କହି ତୋ ଦ୍ୱାରା ଶାଗ ସିଝିବ ଆଉ କାହା ଦ୍ୱାରା ଟିକେ କହି କହି ଆରେ ଫାଇନାଲ ହେଇଗଲା ଆମର ଫାଇନାଲ ହେଇଗଲା କ'ଣ ହେଇଗଲା କ'ଣ ହେଇଗଲା ଦୁଃଖ ପଡ଼ିଛି ଗାଁ ଲୋକ ଜାଣିଛନ୍ତି ଇଏ ଜାଣା କ'ଣ ଫାଇନାଲ ବାହାଘର ଫାଇନାଲ ହେଇଗଲା ଜେଜ ନା କ'ଣ ଏ ବୁଝିଲୁ ବାହାଘର ଫାଇନାଲ ସେଇଥିପାଇଁ ଏତେ ଖୁସି ହଁ କି ଏ ବାହାଘର କଥା ଶୁଣୁ ଶୁଣୁ ବୁଝିଲୁ ବାଣ୍ଡୁ ଓହୋ ବୁଢ଼ାର ଆଳୁ ଦୋଷ ଖାଇଲେଇ ତ ହଉ ତମ ସିରି ସିରି ଆଉ ଜେଜେ ମଧ୍ୟ ବୁଢ଼ା ହେଇଗଲାଣି ଜେଜେ ବୁଢ଼ା ହେଇନି ମନେ ମନେ ବହୁତ ଭାବୁଥିଲି ସାରା କୋଉ ଦିନ ପାଣି ଟୋପା ପାଇନି ଇଏ ଲୋକର ଅସୁବିଧା କ'ଣ ହେଇଛି ଆଇଲା ବୁଝିଲା ଚାରିଓடு ଏ ତୁ ମୋ ଡାକି ଖୁସି ହଉଛି କହିଲେ ବାହାଘର ଯୋଉ ଫାଇନାଲ ହେଇଛି ସିଏ ଭାବୁଛି ତାର ଫାଇନାଲ ହେଇଛି ଆଉ କାହା ହେଇଛି ଆଉ ମୋ ବାହାଘର କଥା କହୁଛି ଓ ହେଇ ବାହାଘର ତୋର କାଇଁ ଫାଇନାଲ ହବ ବୁଦ୍ଧ ଗାଡ଼ି ପାରୁନି କିଛି ପିଲା ଏଠି କିଏ ଅଛି ତୋର ହେଇଛି ବାହାଘର ଓ ହେଇ ପଚାରୁ ଜେଜ ଇଏ ଜେଜ ମୋର କାଳେ ଆଉ ଘର ସାରା ତ କେହି ନା ମତେ ତ ବୁଢ଼ା ହେଇ ବୋଲି ପଚାରୁନା ଆମେ କେମିତି ଜାଣିବ ପଚାରିବି ନା ଜାଣିବି ପଚାରିବ କ'ଣ ପଚାରିବା ଲୋକ ତ ଗଲା ଆଉ ଯିଏ ଆସିବ ତତେ ପଚାରିବ ନା ମୁଁ କ'ଣ ପଚାରିବି ଯାହା ହେଲା ଆଉ ଆଚ୍ଛା ବାପା କହିଲୁ ତୁ ତ ଦେଖିବାକୁ ତ ଆଇଥିଲୁ କ'ଣ ପଚାରିଥିଲୁ ତତେ କ'ଣ ସବୁ ଜାଣିପାରୁନୁ ବୋଧେ ଯୋଉ ଭିଡ଼ ହେଇଛି ଦେଖିପାରୁନୁ ହଁ କୋଉଠି ଭିଡ଼ ହେଇଛି ଭିଡ଼ ଲାଗିଛି ତ ଆମ ଘରେ ଭିଡ଼ ହେଇଛି ଏଇ ଯୋଉ ଭିଡ଼ ହେଇଛି ମାନେ କ'ଣ ଆମ ଘରେ ଭିଡ଼ ହେଇଛି ଆଚ୍ଛା। କାଇଁ ଭିଡ଼ ହେଇଛି କାହିଁ ହେଇଛି କାଇଁ ହେଇଛି କୋଉ ତୁ ବାହାଘର ଫାଇନାଲ ହେଇଗଲା ଆଜି କ'ଣ ପଚାରିବି କ'ଣ ପଚାରିଲେ ସେ ଆଗ ପଚାର ତ ଜେଜ ନା ଆଗ ତୁ କ'ଣ କରୁ ମୁଁ କହିଲି ଆମ ବଂଶରେ ସମସ୍ତେ ଯିଏ ଆରେ ଜେଜ ହଉଛି ଏକ ନମ୍ବର ଯିଏ ଯିଏ ମୁଁ କ'ଣ ଗଜି ମହାପାତ୍ର ତୋ ନାଁଟା ମାତ୍ର ମନେ ନାହିଁ ମୁଁ ଗୋଟେ ଆଉ କ'ଣ ବୁଝିଥିଲି ଯିଏ ମୁଁ କ'ଣ ଗଜି ମହାପାତ୍ର ଆଉ କ'ଣ ପଚାରିଲି ତାପରେ ପଚାରିଲେ ଜେଜ ପରେ ତୋ ବାପା ନାଁ କ'ଣ ପଚାରିଲେ ମତେ ବାପା ନା କ'ଣ କହୁଛୁ ମୁଁ କହିଲି ମୋ ବାପା 2 ନମ୍ବର ଝିଅ ଆମର ତ ବଂଶ ସାରା ଝିଅ ନା ଆଉ ମୁଁ କ'ଣ କହିଥାନ୍ତି ତୁ ଜାଣିନୁ ତାପରେ ଏ ପରମ୍ପରା ସୃଷ୍ଟି କରିଛି କିଏ ଭଲ ଯୋଜନା ରଖିଲୁ ଆଉ ତାପରେ କ'ଣ ପଚାରିଲି ମୋ ନାଁ ପଚାରିଲେ ଗାଣ୍ଡଟେ ଆଉ କାହା ନାଁ ପଚାର କ'ଣ କହିଲୁ ବାପା ଗାଣ୍ଡୁ ମହାପାତ୍ର ଆଉ କ'ଣ କହିଲୁ ମୋ ନାଁ ଗାଣ୍ଡୁ ଗାଣ୍ଡୁ ନାଁଟା କହୁଥିଲୁ କି ସିଏ ବି ଯିଏ ହଁ ସବୁ ଯିଏ ଆମ ବଂଶ ଯିଏ ପରମ୍ପରା ଚାଲିଛି ଆଉ ମୋ ବଂଶରେ ତୁ ନାଁ ରଖିଲୁ ବୁଝିଲୁ ଏକ ନମ୍ବର ଯିଏ ଭଲ ହେବି ଆଉ କିଛି ଦିନ ପରେ ଆଚ୍ଛା କ'ଣ କରୁଛୁ ପଚାରିଥିଲେ ରୋଜଗାର କ'ଣ ସେଟା ସବୁ ପଚାରିଲେ ବଡ଼ କ୍ରିଟିକାଲ ପ୍ରଶ୍ନ ମୁଁ ବି କହିବି କ'ଣ କରିବୁ ବାପା ତୁ ଜାଣୁ ମୁଁ କ'ଣ କରୁଛି କହୁଛି ନା ତୁ ଜାଣିଛୁ ନା ନାହିଁ କ'ଣ କରୁଛୁ କ'ଣ କରୁଛୁ ମୁଁ ଠିକ୍ ଜାଣିଛି ହଁ ଜାଣିଛୁ ପଚାରୁଛୁ ତ ଆଉ ନା ଆଗ ମୁଁ ଠିକ୍ ଉତ୍ତର ଦେଲି ମୁଁ କହିଲି ମୁଁ ବେପାର କରୁଛି କି ବେପାର କରୁଛ ପଚାରିବୁ ବେପାର କରୁଛି ନା କହିଲି ଆଉ କହିଲି ଯେ ସିଏ କ'ଣ ବୁଝିଲେ ମୁଁ ଜାଣିନି ମୁଁ ଆକ୍ଚୁଆଲି ଆଜ୍ଞା ରେଡ୍ ମ୍ୟାଙ୍ଗୋ ବିଜନେସ୍ ଆରେ ବୁଝିପାରିଲୁ ନା ଓଡ଼ିଆ କହିଲି ପାଠ ସାଠ କହ ସେ ଓଡ଼ିଆ କହ କହିଲେ ନାଲି ଆମ୍ବ ମୋର ନାଲି ଆମ୍ବ ବେପାର ଆଜି ସକାଳ ଗୋଟେ ଟ୍ରକ୍ ଯାଇକି କରଣ ତୁ ଜାଣିବୁ ତ ଦରମା କେତେ କ'ଣ ପଚାର ତ ବିଡ଼ି ଗୁଡ଼ାକୁ ଚାହା ସବୁ ସବୁ ମୋଠୁ ନେଉଛୁ ମତେ ପଚାର ମୋ ଦରମା କେତେ ତୋର ନାଲି ଆମ୍ବ କି ଧଳା ଆମ୍ବ ବେପାର ମୁଁ ଜାଣିଛି ମତେ ବେପାର ଶିଖା ଆଚ୍ଛା ସିଏ ଖାଲି ତତେ ପଚାରିଲେ ନା ତୁ ତତେ ମୁଁ ପଚାରିଲି ଗୋଟେ ପିଲାଟା ମୋର ଅଛି ନା ନାହିଁ କ'ଣ ପଚାରିଲି ମୁଁ ପଚାରିଲି ତମ ବୁଢ଼ୀ ନାଁ କ'ଣ ସେ ଯୋଜନା ପଚାରିଥିଲେ ମୁଁ ପଚାରିଲି ତମ ବୁଢ଼ୀ ନାଁ କ'ଣ ବୁଢ଼ୀ ଅଛି ଅଛି ନା ମୁଁ କ'ଣ ନାଁ ପଚାରିଲି ତାମାନେ ସୁଯୋଗ ଅଛି ହଉ ହଉ ତାମାନେ ସୁଯୋଗ ଆଚ୍ଛା ବୁଢ଼ୀ ନା କ'ଣ ତାଙ୍କରି ସବୁ ଯିଏ କ'ଣ କରିବା ତାଙ୍କରି ସବୁ ଯିଏ ବୁଢ଼ୀ ନାଁ କ'ଣ କହିଲେ ଗୁରେଇ ମହାପାତ୍ର ଆରେ ଗୁରେଇ କ'ଣ ହଁ ସତରେ କ'ଣ ତାପରେ ତାପରେ ପଚାରିଲି ମୁଁ ପଚାରିଲି ତାପରେ କ'ଣ ଆଉ ମୁଁ ପଚାରିଲି ବୁଢ଼ୀ ଗଲା ବୋଉ ନାଁ କ'ଣ କାରଣ ବାପା ନାଁ କ'ଣ ପଚାରିଥିଲେ ପଚାରିଲି ବୋଉ ନାଁ କ'ଣ ରାଜି ପଚାରିଲେ ମୁଁ ଜାଣିଲି ନା ସେ ତାଙ୍କ
ତାଙ୍କଠୁ ଶୁଣି ପଚାରିବା କଥା ମୁଁ ପଚାରି ତୋ ବୋଉ ନାଁ କ'ଣ ସିଏ ବି ତାଙ୍କର ଜିଏମ୍ କହିଲେ ମୁଁ ଆହୁରି ଖୁସି ବୋଉ ନା କିଛି ଆଉ ଜିଏମ୍ ସବୁ ମିଶିଗଲେ ଗୋଟା ଜାଗାରେ ଆଉ କ'ଣ ବୋଉ ନା କ'ଣ ବୋଉ ନାଁ ହେଉଛି ଗୁଣ୍ଡେଇ ମହାପାତ୍ର ଗୁଣ୍ଡେଇ ଗୁଣ୍ଡେଇ ଆଚ୍ଛା ତାପରେ ତାପରେ ଜାଣିଲେ କ'ଣ ତା କିଏ ଆଗ ନାଁ କ'ଣ କ'ଣ ଆଉ ମୁଁ ତ ଜାଣିନି କ'ଣ ପଚାରିବି ଆଗ ନାଁ କ'ଣ କ'ଣ ତା ନା ଆସିଥିଲେ କ'ଣ କହିଲେ ସେ କହିଲେ ଗାଲେଇ ମହାପାତ୍ର ସିଏ ବି କିଏ ଅଖା ଗାଲେଇ ସବୁ ଜାଣିଛି କିଛି ଜାଣିନି ମୁଁ ଭାବୁଥିଲି ମୁଁ ଯିଏ ବି ବଂଶଟା ଓଡ଼ିଶାରେ ଆମର ଏକୁଟିଆ ଥବ ସିଏ ବି ଚଲେଇଛନ୍ତି ସେଠୁ ମିଶିବ କେମିତି ଗୋଟେ ବାହାଘର ଭଲ ମନ୍ଦ ସବୁ ମାନେ ତାଙ୍କର ଚାଲ ଆମର କିଏ